କାଲି ସମ୍ବଲପୁର ଶାଲିମାର ଟ୍ରେନକୁ ମହିମାଙ୍କ ସାଙ୍ଗ ନାମରେ ନାମିତ କରିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶିକ୍ଷା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ, ଏମାନେ କାର୍ଯ୍ୟକାରୀ ଯାହା କରିଛନ୍ତି ସେ ଅନେକ ମହିମା ଧର୍ମ ସନ୍ଥ ଭୀମ ଭୋଇ ଯେଉଁ ଧର୍ମ ବାଣୀ ଲେଖିଛନ୍ତି ମହିମାଙ୍କ ସାଙ୍ଗ ଆଦେଶରେ, ତେଣୁ ମହିମାଙ୍କ ସାଙ୍ଗ ନାମରେ ସେ ଟ୍ରେନର ନାମକରଣ କରିଥିବା ଦୃଷ୍ଟିରୁ ଆମେ କୌପିନ୍ଧାରୀ ମହିମା ସମାଜ ତରଫରୁ, ସମସ୍ତ ସାଧୁସନ୍ଥ ଭକ୍ତ ମାନଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।